ଭୁବନେଶ୍ୱରର ସମସ୍ତ ପ୍ରେସ୍ ବନ୍ଧୁ, ଆଜି ଆପଣମାନେ ଆମର ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର କ୍ରିୟାନୁଷ୍ଠାନ କମିଟିର ପ୍ରେସ୍ ମିଟ୍କୁ ଆସିଥିବାରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ, ତାଙ୍କର ଜାଲ ଜାତିଗତ ପ୍ରମାଣପତ୍ର ଅଭିଯୋଗଟା ଆର୍ ଡି ସି ସମ୍ବଲପୁର ପାଖରେ କରାହେଇଥିଲା। 18/3/2025ରେ ଶୁଣାଣି ହେଲା ଏବଂ ସେଇଥିରେ ଆର୍ ଡି ସି ସମ୍ବଲପୁର କହିଛନ୍ତି ଯେ ମୁଁ ଲିମିଟେଡ୍ କ୍ଷମତା ଅଛି, ତେଣୁକରି ଏଇ କେସ୍ଟାକୁ ଡ୍ରପ୍ କରୁଛି। କିନ୍ତୁ ଭିଜିଲାନ୍ସ ଏସ୍ପି ବଲାଙ୍ଗୀରଙ୍କ ମାଧ୍ୟମରେ ଏନକ୍ୱାରି ଆସିଛି ଆଉ ଏନକ୍ୱାରି ରିପୋର୍ଟରେ ଜଣାପଡ଼ିଛି ଯେ 88 ମସିହାରେ ସେ କେଉଁଟ କୈବର୍ତ୍ତ ଧୀବର ନାଁରେ କାଷ୍ଟ ସାର୍ଟିଫିକେଟ୍ ନେଇଥିଲେ, 97ରେ ବଲାଙ୍ଗୀରରୁ ନେଇଥିଲେ, ଗୋଟେ ପଦମପୁରରୁ ନେଇଥିଲେ, ଗୋଟେ ବଲାଙ୍ଗୀରରୁ ନେଇଥିଲେ। କିନ୍ତୁ ତାଙ୍କର କେଉଟ ଜାତି ଯେଉଁଟା ବିଲଙ୍ଗସ୍ କରୁଛନ୍ତି, ସେଇଟା 18/12/2002ରେ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ଅନୁସୂଚିତ ଜାତି ତାଲିକାରେ ହେଇଥିଲା। ଆଉ 2011 ମସିହାର Issuance and Verification of Caste Rules ଅନୁସାରେ ଯଦି ଜଣେ ଅନୁସୂଚିତ ଜାତି ତାଲିକାରେ, ରାଷ୍ଟ୍ରପତିଙ୍କର ତାଲିକାରେ ନଥିବ ଆଉ ସିଏ ଯଦି କାଷ୍ଟ ସାର୍ଟିଫିକେଟ୍ ନେବ, ତାର ଯାହା ସରକାରୀ ପାଉଣା ନେଇଥିବ, ଧରି ନିଅନ୍ତୁ ସେ ସ୍କୁଲରେ କଲେଜରେ ପାଠ ପଢ଼ୁଥିଲେ, ସ୍କଲାରସିପ୍ ପାଇଥିଲେ, ସେଇଟା ଫେରେଇବେ। ସେ 1989ରୁ ସରକାରୀ ଚାକିରି କରିଥିଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ସାଇଣ୍ଟିଷ୍ଟ ହିସାବରେ, ସେଇ ଦରମା ତକ ଫେରେଇବେ। ତ ଏଇଟା ସାଙ୍ଗରେ ତାଙ୍କର ନନ୍ ବେଲେବଲ୍ କଗ୍ନିଜେନ୍ସ ଅଫେନ୍ସ, ସେଇଟା ତାଙ୍କୁ ଜେଲ୍ ଦଣ୍ଡ ହେବା କଥା। କିନ୍ତୁ ଆମେ ଦେଖିଲୁ ଯେ ବର୍ତ୍ତମାନ ସରକାରରେ ସେ ଥିବା ଯୋଗୁଁ ସରକାରର ଚାପର ବଶବର୍ତ୍ତୀ ହେଇକରି ଆର୍ ଡି ସି ଠିକ୍ ଭାବରେ ନ୍ୟାୟ କରିନାହାନ୍ତି। ତାଙ୍କର ଦାୟିତ୍ୱ ଥିଲା ଯେ କାଷ୍ଟ ସାର୍ଟିଫିକେଟଟା ଜେନୁଇନ୍ କି ନୁହଁ, ସେଇଟା ଦେଖେଇବା କଥା। ସିଏ ନ କରିକିରି ଡ୍ରପ୍ କରିଛନ୍ତି। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ସବୁଠୁ ଦୁଃଖର କଥା ଯେ କେବଳ ଡକ୍ଟର ମୁକେଶ ମହାଲିଙ୍ଗ ନୁହନ୍ତି, 2001 ମସିହା ପୂର୍ବରୁ ଯେତେବେଳେ ସେମାନେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଲେ, ଅତି କମରେ 6 ଲକ୍ଷ ଲୋକ କାଷ୍ଟ ସାର୍ଟିଫିକେଟ୍ ନେଇକରି ସେମାନେ ଚାକିରିରେ, ରାଜନୈତିକ ପଦପଦବୀରେ ରହିଛନ୍ତି। ତେଣୁକରି ଆମେ ଆଗାମୀ ଦିନରେ ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ସବୁଠୁ ଦୁଃଖର କଥା ଯେ କହିବା ବାହୁଲ୍ୟ ଯେ ଆମର ବର୍ତ୍ତମାନ ଯେଉଁ ପିସିସି ପ୍ରେସିଡେଣ୍ଟ ଅଛନ୍ତି ଭକ୍ତଚରଣ ଦାସ, ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ସେମାନେ ବଡ଼ ବଡ଼ ପୋଷ୍ଟରେ ଥିଲେ, କିନ୍ତୁ ସେମାନେ କେବେ ମଧ୍ୟ ୟାର ବିରୋଧରେ ସ୍ୱର ଉଠେଇ ନାହାନ୍ତି। ଆଜି ବି ଯେଉଁମାନେ ଏମ୍ଏଲ୍ଏ, ଏମ୍ପି ଅଛନ୍ତି ରାଜନୈତିକର, ପ୍ରମିଳା ମଲ୍ଲିକ ହୁଅନ୍ତୁ, ପଦ୍ମନାଭ ବେହେରା ହୁଅନ୍ତୁ, ବିଗତ ଦିନର ଭଜମନ ବେହେରା ହୁଅନ୍ତୁ, ଅର୍ଜୁନ ସେଠୀ ହୁଅନ୍ତୁ, ସେମାନେ କୌଣସି ନା କୌଣସି କିଛି ସମୟର ସୁବିଧା ସୁଯୋଗ ପାଇକରି ଏଇ ବିଷୟଟାକୁ ଚୁପ୍ ରହିଛନ୍ତି, ଯାହାଦ୍ୱାରା ଆମେ 17.1% ଓଡ଼ିଶାରେ ଅନୁସୂଚିତ ଜାତି ଅଛୁ ଆଉ ଆମ ପାଇଁ 16.25% reservation ବ୍ୟବସ୍ଥା ଅଛି। ବର୍ତ୍ତମାନ ମାତ୍ର ଆମେ 8% ପାଉଛୁ, ସେମାନେ 8.25% ନେଇଯାଉଛନ୍ତି। ତ ରିଜର୍ଭେସନ୍ ଏକ ପ୍ରକାର ନାହିଁ କହିଲେ ଚଳେ। ଆଉ ଆଗାମୀ ଦିନରେ ଏଇ ଯେଉଁ ଆମ ସମାଜର, ଆମ ଅନୁସୂଚିତ ଜାତିର ଯେଉଁ ନେତା, ରାଜନୈତିକ ନେତା ଗୁଡ଼ାକ ଅଛନ୍ତି, ତାଙ୍କୁ ଜୋର ବିରୋଧ କରାଯିବ। କାହିଁକି ଅନୁସୂଚିତ ଜାତିରୁ ଯାଇକରି ଏହି ନେତା ଗୁଡ଼ାକ ସେମାନେ ଦଳର ଚାଟୁକାର ହେଇଛନ୍ତି, ଦଲାଲ ସାଜିଛନ୍ତି ଏବଂ ନିଜ ଜାତିରୁ ଯାଇକି, ରିଜର୍ଭେସନରୁ ଯାଇକରି ଜାତିକୁ ସେମାନେ ଅଣଦେଖା କରିଛନ୍ତି। ତ ଆଗାମୀ ଦିନରେ ସରକାରକୁ ମଧ୍ୟ କହିବୁ, ଯଦି 17.1% ଭୋଟର ପାଇଁ ତମେ ଆଜିକି ଏଇଠି ବସିଛ, ଯେଉଁ କଂଗ୍ରେସ ଦଳ ତାଙ୍କୁ ସୁଯୋଗ ଦେଇଥିଲା, ବର୍ତ୍ତମାନ 13.1%କୁ ହେଲାଣି। ତ ଆମେ ବର୍ତ୍ତମାନର ସରକାରକୁ ଚେତାବନୀ ଦେଉଛୁ ଯେ ଏହି ବିଷୟ ପ୍ରତି ଧ୍ୟାନ ଦେଇକରି ଡକ୍ଟର ମୁକେଶ ମହାଲଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ମନ୍ତ୍ରୀ ପଦରୁ, ଅନ୍ୟଥା ଆମେ ଏହି ସରକାରକୁ ମଧ୍ୟ ବିରୋଧ କରିବାକୁ ବାଧ୍ୟ ହେବୁ। ଧନ୍ୟବାଦ।